ନିଜେ ହିଁ କାନ୍ଦିଲେ ଆଉ ନିଜେ ହିଁ ଚୁପ୍ ହେଇଗଲେ। ଏଇ ଭାବିକି କି କିଏ ନିଜର ଥାନ୍ତା ତ ସେ କେବେ ବି କାନ୍ଦିବ ଦେଇନଥାନ୍ତା। ମାନୁଛି କି ଏବେ ସରଳ ନୁହଁ, ତୁମର ଫୋନ୍ ଥରେ ଫେରି ଆସିବ। କିନ୍ତୁ ଶୁଣିଛି କି ଏ ଦୁନିଆରେ ଚମତ୍କାର ବହୁତ ହୁଏ। ଦୁନିଆରେ ସବୁଠୁ ସଫଲ ବ୍ୟକ୍ତି ସିଏ ଯାହାକୁ ଭାଙ୍ଗିଥିବା ଜିନିଷକୁ ବନେଇବା ଆସେ, ଆଉ ଯିଏ ଋଷି ଯାଙ୍କୁ ମନେଇବା ଆସେ। ଦାୟିତ୍ୱ ବହୁତ ବଡ଼ ଜିନିଷ, ଏଇଟା ମଣିଷର ବର୍ଷ ଆଉ ହାଲାତ ଦେଖି ଆସେଇନି। ସମୟ ସାଥି ଆମେ ବହୁତ କିଛି ଭୁଲିଯାଉ, କିନ୍ତୁ ଯେବେ କିଛି ମନେ ପଡ଼ିଯାଏ ନା, ତ ଆତ୍ମା ଗାନ୍ଧୀ ଟାଇମ୍ ପାସ୍ କରିଲା ବାଲା ପୁଅଙ୍କର ସବୁଠୁ ବଡ଼ ପହଚାନ ଏହା କି କି ସିଏ ତୁମଠୁ ତେବେ ହିଁ କଥା ହେବେ ଯେବେ କଥା ହେବା ପାଇଁ କିଏ ବି ନ ରହେ।